ଆକ୍ଟ୍ରେସ୍ ଫିଲ୍ମ ମେକର କଙ୍ଗନା ରନାୱତଙ୍କୁ ନିକଟରେ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଏକ ଲାଇଟ୍ ବ୍ଲୁ ଶାଢ଼ୀ ସହ ଏଥ୍ନିକ୍ ଲୁକ୍ରେ ନଜର ଆସିଥିଲେ। ସର୍ବଦା ବିଭିନ୍ନ କଣ୍ଟ୍ରୋଭର୍ସି ପାଇଁ ଚର୍ଚ୍ଚାରେ ରହିଆସୁଛନ୍ତି କଙ୍ଗନା। ଦିଲ୍ଲୀରେ ରହିବା ବେଳେ ମଡେଲିଂ ଆରମ୍ଭ କରି ଥିଏଟର ଡିରେକ୍ଟର ରଣବୀର କୌରଙ୍କ ପାଖେ ଅଭିନୟ ଶିଖିଥିଲେ। 2006 ଅନୁରାଗ ବାସୁ ନିର୍ଦ୍ଦେଶିତ ଗ୍ୟାଙ୍ଗଷ୍ଟରରେ ଇମ୍ରାନ୍ ହାସମୀ ଅପୋଜିଟ୍ ବଲିଉଡ୍ରେ ଡେବ୍ୟୁ କରିଥିଲେ। ଏହାପରେ ସେ ବେଷ୍ଟ ଫିମେଲ୍ ଡେବ୍ୟୁ ଭାବେ ଫିଲ୍ମଫେୟାର ଆୱାର୍ଡ ଜିତିଥିଲେ। ସେ ତାଙ୍କର ଇମୋସନାଲି ଇଣ୍ଟେନ୍ସ କ୍ୟାରେକ୍ଟର୍ସ ଡ୍ରାମା ପାଇଁ ବଲିଉଡ୍ରେ ନିଜକୁ ଏକ ସଫଳ ଅଭିନେତ୍ରୀ ରୂପେ ଏଷ୍ଟାବ୍ଲିସ୍ କରିପାରିଛନ୍ତି। 2006 ୱୋ ଲମ୍ହେ, 2007 ଲାଇଫ୍ ଇନ୍ ଏ ମେଟ୍ରୋ ସହ 2008 ଫ୍ୟାସନ୍ ଭଳି ଫିଲ୍ମରେ ଅଭିନୟ କରି ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଭାବେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ ଜିତିଛନ୍ତି। 2009 ମୋହିତ ସୁରୀଙ୍କ ନିର୍ଦ୍ଦେଶିତ ସୁପର ନ୍ୟାଚୁରାଲ୍ ହରର ଫିଲ୍ମ ରାଜ ଦ ମିଷ୍ଟ୍ରି କଣ୍ଟିନ୍ୟୁଜ୍ରେ ସେ ନଜର ଆସିଥିଲେ, ଯାହା ବକ୍ସ ଅଫିସ୍ରେ ବେଶ୍ ସଫଳତା ହାସଲ କରିଥିଲା। ପରେ 2010 ୱାନ୍ସ ଅପନ୍ ଏ ଟାଇମ୍ ଇନ୍ ମୁମ୍ବାଇ, 2011 କମେଡି ଫିଲ୍ମ ତନୁ ୱେଟ୍ ମନୁରେ ଦେଖିବାକୁ ମିଳିଥିଲା। 2013 ସାଇନ୍ସ ଫିକ୍ସନ୍ ଫିଲ୍ମ 3-3 କାୟା ଚରିତ୍ରରେ ସେ ନଜର ଆସିଥିଲେ ଏବଂ ଏହା ହାଇଏଷ୍ଟ କ୍ରସିଂ ଇଣ୍ଡିଆନ୍ ଫିଲ୍ମ ଭାବେ ସଫଳ ହୋଇଥିଲା ଓ କାୟା ଚରିତ୍ରଟି ତାଙ୍କୁ ତାଙ୍କ ଅଭିନୟ କ୍ୟାରିୟରରେ ବହୁ ମାଇଲେଜ୍ ଦେଇଥିଲା। 2014 ବିକାଶ ବହଲ ନିର୍ଦ୍ଦେଶିତ କମେଡି ଫିଲ୍ମ କୁଇନ୍ରେ ଅଭିନୟ କରି ଲଗାତାର ଦୁଇଥର ବେଷ୍ଟ ଆକ୍ଟ୍ରେସ୍ ଭାବେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ ଜିତିଛନ୍ତି। ପରେ 2015 କମେଡି ସିକ୍ୱେଲ୍ ତନୁ ୱେଡ୍ସ ମନୁ ରିଟର୍ଣ୍ଣସ୍ରେ ସେ ନଜର ଆସିଥିଲେ, ଯାହା ସେତେବେଳେ ବଲିଉଡ୍ରେ ବିଗେଷ୍ଟ ଅର୍ଣ୍ଣିଂ ଫିମେଲ୍ ଲିଡ୍ ହିନ୍ଦୀ ଫିଲ୍ମ ଭାବେ ଜଣାଶୁଣା। କଙ୍ଗନା ରନାୱତ ମିଡିଆରେ ତାଙ୍କର ଆଉଟସ୍ପୋକେନ୍ ଆଟିଚ୍ୟୁଡ୍ ଓ ଆଉଟଫିଟ୍ ପାଇଁ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ନିକଟ ଅତୀତରେ ସମନ୍ତା ଓ ଅକିନେନିଙ୍କ ଡିଭୋର୍ସ ମାମଲାରେ ବଲିଉଡ୍କୁ ଦାୟୀ କରି ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ରାଜନୀତି ଉପରେ ସୋସିଆଲ ମିଡିଆରେ କରିଥିବା ପୋଷ୍ଟକୁ ନେଇ ବହୁ ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ତଲାଇବି ଫିଲ୍ମ ଆସିଯାଇଛି, ଯେଉଁଥିରେ ସେ ପଲିଟିସିଆନ୍ ଜୟଲଲିତାଙ୍କ ଚରିତ୍ରରେ ନଜର ଆସିଛନ୍ତି। ଏହାସହ ଏବେ ସେ ତେଜସ୍ ଫିଲ୍ମର ସୁଟିଂ ପାଇଁ ବ୍ୟସ୍ତ ଅଛନ୍ତି, ଯେଉଁଥିରେ ସେ ଏକ ଏୟାରଫୋର୍ସ ପାଇଲଟ ଚରିତ୍ରରେ ନଜର ଆସିବେ ଏବଂ ଅନ୍ୟ ଏକ ଆକ୍ସନ୍ ଫିଲ୍ମ ଧାକଡ଼ ମଧ୍ୟ ଆସିବାକୁ ଯାଉଛି। ତେବେ ଏହାକୁ କେତେ ସଫଳତା ମିଳିବ ତାହା ଦେଖିବା ବାକି।